ଯୋଗିନୀର କାହାଣୀ ଏକ ଅନନ୍ୟ କାହାଣୀ। ପଥରକୁ କୋଳ କରି ଚିନ୍ତିବୁ ମୋ ନାମ ପଥର ବରସେ ମୁସଳ ଧାର ଭିଳା ଶୁଣି ନାରୀ ସୁବର୍ଣ୍ଣ ଖଟ ଝଲମଲ ଦେହ ଯୋଗୀ କଲ ବଲ ଆୟୁଷ ଫୁଲରେ ମହକ ନରକ ଭୋଗ ହାତ ମୁଁ ଧରିବି ନାହିଁ ଧରିଲେ ଛାଡ଼ିବି ନାହିଁ। ଦାହିକାରେ ରତି ମୋର ପାଉଁଶରେ ସେଜ ଅଫଳନ୍ତି ନାରୀ ମୁହିଁ ନାହିଁ ମୋର ରଜ। ଏଇ କାହାଣୀ ସେଇ ନାରୀମାନଙ୍କର ଯେଉଁମାନେ ସଂସାରର ସବୁ ବାଧାବିଘ୍ନକୁ ପଛକୁ ପକାଇ ନିଜର ବ୍ୟକ୍ତିସତ୍ତାକୁ ପୁରୁଷତନ୍ତ୍ରରୁ ରକ୍ଷା କରି ଜୀବିତ ରଖିଛନ୍ତି।